ଏଣିକି ପତିତା ନାରୀ ବୋଲି ପ୍ରମାଣପତ୍ରଟିଏ ଲୋଡ଼ା ହେଲାଣି ହାପି ହୋମ୍ସରେ ସ୍ଥାନଟିଏ ପାଇବା ପାଇଁ। ଠିକ୍ ଯେମିତି ସ୍କୁଲ କଲେଜରେ ସ୍ଥାନ ପାଇବା ପାଇଁ ଶିକ୍ଷାଗତ ଯୋଗ୍ୟତା ସହ ଚରିତ୍ରଗତ ପ୍ରମାଣପତ୍ର ବା କଣ୍ଡକ୍ଟ ସାର୍ଟିଫିକେଟ୍ଟିଏ ଦରକାର ହୋଇଥାଏ, ହାପି ହୋମ୍ସରେ ସ୍ଥାନଟିଏ ପାଇବା କିଛି କମ୍ ନୁହେଁ। ବନ୍ଧୁ, ପରିଜନ ଓ ସମାଜ ପରିତ୍ୟକ୍ତା କରିବା ପରେ ଅସହାୟ ନାରୀଟି ରାଜରାସ୍ତା ଉପରେ ଆସି ଠିଆ ହୁଏ। ସମାଜର ବନ୍ଦ ଦ୍ୱାରକୁ ପଛ କରି ଠିଆ ହେଲେ ବଞ୍ଚି ରହିବା ପାଇଁ ଆଖି ଆଗରେ ଗୋଟେ ମାତ୍ର ସଳଖ ରାସ୍ତା ଦିଶେ। ସେ ରାସ୍ତାରେ ଚାଲିଲେ ଅସାମାଜିକ ଉପଗଳିରେ ପହଞ୍ଚିବାକୁ ହୁଏ। ସେଠି ଅସଂଖ୍ୟ ରାମୁଭାଇଙ୍କର ଅନ୍ଧାରି ଗୁମ୍ଫାରେ ଆଶ୍ରୟ ମିଳେ। ଦେହକୁ ଜୀବିକା କରି ସେଠାରେ ବଞ୍ଚି ରହିବା ପାଇଁ ବଞ୍ଚିବାକୁ ପଡ଼େ। ଦେହର ଦାମ ଖସିଗଲେ ସେଇ ଅନ୍ଧକାର ଅସାମାଜିକ ଉପଗଳିରେ ମଧ୍ୟ ସ୍ଥାନ ମିଳେ ନାହିଁ। ତା'ପରେ ଜୀବନ ଧରଣର ସବୁ ବାଟ ବନ୍ଦ। ଗୁଡ଼ାଏ ମାରାତ୍ମକ ରୋଗ ବ୍ୟାଧି, ସମାଜର ଅଜସ୍ର ଲାଞ୍ଛନା, ଭାଗ୍ୟର ନିଷ୍ଠୁର ପରିହାସକୁ ପାଥେୟ କରି ରାସ୍ତାରେ ପାଗଳୀ ହୋଇ କେହି ବୁଲେ, କେହି ଆତ୍ମଘାତିନୀ ହୁଏ, କେହି ପେଟ ପାଇଁ ଜଘନ୍ୟ ପାପକର୍ମରେ ଲିପ୍ତ ହୁଏ। ଭୋକର ଦାଉ, ରୋଗର ଜ୍ୱାଳାରେ ସଢ଼ି ସଢ଼ି କେହି ରାସ୍ତା କଡ଼ରେ ଢଳି ପଡ଼େ। ଏଇସବୁ ଅଭାଗିନୀ ପତିତା ନାରୀମାନଙ୍କର ଆଶ୍ରୟସ୍ଥଳ ହାପି ହୋମ୍ସ ଭଳି କେତେକ ଅନୁଷ୍ଠାନ ପତିତା ନାରୀଙ୍କର ସମାଜଜନକ ଜୀବନଯାତ୍ରାରେ ସହାୟତା କରେ। ସେମାନଙ୍କୁ ସ୍ୱାବଲମ୍ବନଶୀଳ କରାଇ ସମାଜର ବଡ଼ଦାଣ୍ଡରେ ବାଟ ଚାଲିବାର ଉପାୟ ଦେଖାଏ। ଏକ ସୁରକ୍ଷିତ, ନିର୍ଭରଯୋଗ୍ୟ ଆଶ୍ରୟ ପାଇଁ ଏବେ ଦରିଦ୍ର ନାରୀମାନେ ହାପି ହୋମ୍ସରେ ଦ୍ୱାରସ୍ଥ ହୁଅନ୍ତି। ଏ ସଂସାରରେ ମୁଠାଏ ଖାଇ ଖଣ୍ଡେ ପିନ୍ଧି ବଞ୍ଚି ରହିବାର ଏକ ଦୁରୂହ ବ୍ୟାପାର। ଜଠରର ଜ୍ୱାଳା ଆଗରେ ମାନ ସମ୍ମାନ ଖୁବ୍ ଫାଙ୍କା ମନେହୁଏ। ସମାଜର ବଡ଼ଦାଣ୍ଡରେ ପେଟ ପାଇଁ ରାସ୍ତା କଡ଼କୁ ଅଇଁଠାପତ୍ର କୁକୁର ମୁହଁରୁ ଛଡ଼ାଇ ଖାଇବା ଅପେକ୍ଷା ପତିତା ମୋହର ମଥାରେ ମାରି ସରୋଜିନୀ ହାପି ହୋମ୍ସରେ ସ୍ଥାନଟିଏ କରିନେବା ଢେର ଭଲ। ସରୋଜିନୀ ହାପି ହୋମ୍ସର ଦ୍ୱାର ସାମ୍ନାରେ ପତିତା ନାରୀଙ୍କର ଲମ୍ବା କ୍ୟୁ। ସେମାନଙ୍କୁ ସ୍ଥାନ ଦେଇ ହୁଏ ନାହିଁ। ସେଥିପାଇଁ ଏକ ପରିଚାଳନା କମିଟି ବୈଠକରେ ପତିତା ବୋଲି ପ୍ରମାଣପତ୍ରଟିଏ ଦାଖଲ କରିବା ନିୟମ ପ୍ରଣୟନ ହୋଇଛି। ଆଜିକାଲି ଯେକୌଣସି ସାର୍ଟିଫିକେଟ୍ ବା ପ୍ରମାଣପତ୍ର ପାଇଁ କିଛି ନା କିଛି ଦାମ ଦେବାକୁ ହୁଏ। ପତିତା ନାରୀର ପୁଣି ଦାମ ବା କ'ଣ? ପତିତା ହୋଇଯିବା ପରେ ତା'ର ଏକମାତ୍ର ଦାମ ତା'ର ରକ୍ତମାଂସର ଶରୀର। ସେଇ ଶରୀରର ରକ୍ଷା ପାଇଁ ସାର୍ଟିଫିକେଟ୍ଟିଏ ଲୋଡ଼ା। ଶରୀର ରକ୍ଷା ଜୀବନଗତର ଧର୍ମ। ସେଇ ଧର୍ମ ରକ୍ଷା ପାଇଁ ଦାମ ଦେଇ ସାର୍ଟିଫିକେଟ୍ଟିଏ ଯୋଗାଡ଼ କରିବାକୁ ପଡ଼େ। ସାର୍ଟିଫିକେଟ୍ଟିଏ ଯୋଗାଡ଼ କରୁ କରୁ ଦରିଦ୍ର ନାରୀଟିର ପତିତା ହୋଇଯାଏ। ହାପି ହୋମ୍ସରେ ସ୍ଥାନ ମିଳିବାର ଯୋଗ୍ୟତା ହାସଲ ହୋଇଯାଏ। ମାତ୍ର ମୋତେ ସେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ପ୍ରତିଷ୍ଠାତା ଆଦିକନ୍ଦବାବୁ ସେଦିନ ହାପି ହୋମ୍କୁ ଆସିଥିଲେ ପରିଦର୍ଶନରେ। ମୋତେ ଦେଖି ତାଙ୍କର ହୃଦ୍ବୋଧ ହେଲା, ମୁଁ ନିଶ୍ଚୟ ସମାଜ ପରିତ୍ୟକ୍ତା ପତିତା ରମଣୀଟିଏ। ତା ନ ହୋଇଥିଲେ ମୋ ବୟସରେ ମୋ ଭଳି ଭଉଣୀଟିଏ ହାପି ହୋମ୍ସର ଦ୍ୱାରସ୍ଥ ହୋଇନଥାନ୍ତା। ତାଙ୍କ ମୁହଁର କଥା ହାପି ହୋମ୍ସର ଏକ ନିୟମ। ତାଙ୍କରି ସୁପାରିଶରେ ମୋତେ ହାପି ହୋମ୍ସରେ ସ୍ଥାନ ମିଳିଗଲା। ପତିତା ସାର୍ଟିଫିକେଟ୍ଟିଏ ଯୋଗାଡ଼ କରିବାକୁ ଦୟନୀୟ ଲଜ୍ଜାକର ବ୍ୟାପାରରୁ ସେ ମୋତେ ରକ୍ଷା କରି ସବୁଦିନ ପାଇଁ କୃତଜ୍ଞ କରି ପକାଇଥିଲେ। ଧୀରେ ଧୀରେ ମୁଁ ହାପି ହୋମ୍ସର ଜଣେ ସକ୍ରିୟ ସଭ୍ୟ ହୋଇଗଲି। ପ୍ରତ୍ୟେକ ଅନ୍ତବାସିନୀଙ୍କର ଆପଣାର ହୋଇଯାଇ ସେମାନଙ୍କର ଦୁଃଖ ସହ ମୋ ଦୁଃଖକୁ ଡଉଲାଇ ଦେଖିଲି। ମୋର ମନେ ହେଲା, ଏ ସଂସାରରେ ଦୁଃଖର କୌଣସି ସୀମାରେଖା ନାହିଁ। ମୋଠାରୁ ଅନେକ ଦୁଃଖିନୀ ନାରୀ ଏ ସଂସାରରେ ଅଛନ୍ତି। ସେମାନଙ୍କର ସରଳ ସତ୍ୟପାଠ ଭିତରେ ତାଙ୍କ ହୃଦୟର ବ୍ୟଥା, ତାଙ୍କର ଦୁଃଖ, ଲାଞ୍ଛନା, ଲଜ୍ଜାକର ଅବସ୍ଥାର ଚିତ୍ର ମୋ ଆଗରେ ସ୍ପଷ୍ଟ ହୋଇଉଠେ। ସବୁଗୁଡ଼ାକ ଚିତ୍ର ଏକ ଅରେକ ଭଳି ଦୁଃଖଦାୟକ। ସମାଜର ବଡ଼ ପଣ୍ଡା ବୋଲାଉଥିବା ରକ୍ତପିପାସୁ ମୁଖାପିନ୍ଧା ମଣିଷଙ୍କର ଅତ୍ୟାଚାର, ନିଷ୍ପେଷଣର କାହାଣୀ ଶୁଣୁ ଶୁଣୁ ମୋ ମନ ଭିତରେ ବିଦ୍ରୋହ ଜାଗେ। ମୋ ବିଦ୍ରୋହର ଅର୍ଥ ବା କ'ଣ ଅଛି? ମୁଁ କ'ଣ ଏ ସମାଜକୁ ବଦଳାଇ ପାରିବି? ମୁଁ ତ ଏକ ଅସହାୟ ନାରୀ। ମୋ ଦୁଃଖ ଭିତରେ ମୁଁ ହଜିଯାଏ। ଅନ୍ୟର ଦୁଃଖ ଗଣ୍ୟ ହୋଇଯାଏ ମୋ ପାଖରେ। ମୁଁ ଭାବେ, କେଉଁ ଉପାୟରେ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବି, ମୋ ସନ୍ତାନଟିର ସୁଖ ସମୃଦ୍ଧି ପଥରେ ସହାୟକ ହେବି। ଆଉ କାହାରି କଥା ମନକୁ ଆସେ ନାହିଁ। କଲ୍ଲୋଳଙ୍କ ସ୍ମୃତି ଆଗପରି ମୋତେ ବିଚଳିତ କରେ ନାହିଁ। ଦୁଃଖର ପ୍ରଥମ ଧକ୍କାଟା ସମ୍ଭାଳି ନେଇ ଦୁଃଖ ଦେହସୁହା ହୋଇଯାଇଛି। ଦୁଃଖ ବେଦନା ଏ ଦୈନନ୍ଦିନ ସାଧାରଣ ଘଟଣା ପରି ମନେହୁଏ। ଦୁଃଖ ଦୁର୍ଦ୍ଦନା ଦୂରରୁ ଖାଇ ଗୋଡ଼ାଏ। ପାଖକୁ ଆସିଲେ ଦେହର ଛାଇ ଜୀବନ ସହ ଜଡ଼ିତ ହୋଇଯାଇ ସାଧାରଣ ମନେହୁଏ। ମୋ ଅବସ୍ଥା ସେମିତି। ଏବେ ମୁଁ ଅତୀତ ଅପେକ୍ଷା ଭବିଷ୍ୟତର ଚିନ୍ତା ହିଁ କରୁଛି ବେଶୀ। ହାପି ହୋମ୍ସର ରୁଟିନ୍ ବନ୍ଧା ଜୀବନ। ଖାଦ୍ୟ, ପୋଷାକ, କାର୍ଯ୍ୟଭାର ସମସ୍ତଙ୍କର ସମାନ। ଅତୀତର କିଏ କ'ଣ ଥିଲା, ସେଥିପ୍ରତି କୌଣସି ସ୍ୱତନ୍ତ୍ର ବିଚାର ନାହିଁ। ସାଦା ୟୁନିଫର୍ମ, ଧଳା ଶାଢ଼ିଟିଏ ଭଳି ଏଠି ସମସ୍ତଙ୍କର ମୁହଁର ରଙ୍ଗ ବୟସ ନିର୍ବିଶେଷରେ ଏକାପରି ଫିକା, ରଙ୍ଗଛଡ଼ା, ନିଷ୍ପ୍ରଭ। ସମସ୍ତଙ୍କର ପରିଚୟ ଏକ। ଅସହାୟ ପତିତା ନାରୀର ପରିଚୟପତ୍ର ଧରି ସମସ୍ତେ ଏଠି ପ୍ରବେଶ କରନ୍ତି। କର୍ତ୍ତୃପକ୍ଷଙ୍କ ଆଦେଶ, ଅନୁଷ୍ଠାନର ନିୟମ ସମସ୍ତେ ଅନ୍ଧ ଭଳି ପାଳନ କରନ୍ତି। କୌଣସି କଥାରେ କେହି ପ୍ରତିବାଦ କରନ୍ତି ନାହିଁ। ଆପତ୍ତିର ସ୍ୱର ଏଠି ଶୁଭେ ନାହିଁ। ସବୁବେଳେ ଆଖିର କୃତଜ୍ଞତାର ନମନୀୟ କର୍ମ ଚାହାଣି। ଏଠି ସ୍ଥାନଟିଏ ପାଇବା ସମସ୍ତେ ଚିରକୃତ। ମଝିରେ ମଝିରେ ଅପେକ୍ଷାକୃତ ଅଳ୍ପବୟସ୍କା ଝିଅମାନେ ଚାନ୍ଦା ଆଦାୟ ପାଇଁ ବାହାରକୁ ଯାଆନ୍ତି। ଯାହାକୁ ଯେତେବେଳେ ଆଦେଶ ହୁଏ, ସେ ଯାଏ। କାହାରି ଯିବା ଆସିବା ବିଷୟରେ କେହି ଆଗ୍ରହ ଦେଖାନ୍ତି ନାହିଁ। କିଏ କୁଆଡ଼େ ଗଲା, କେତେବେଳେ ଫେରିଲା, ତା'ର ହିସାବ କେହି ରଖନ୍ତି ନାହିଁ। ହିସାବ ରଖିବାର ଆବଶ୍ୟକତା ନ ଥାଏ। ସେ ଦାୟିତ୍ୱ କେବଳ ପରିଚାଳନା ଇରା ଦିଦିଙ୍କର। ପୃଷ୍ଠପୋଷକ ଆଦିକନ୍ଦବାବୁ ନିୟମିତ ପରିଦର୍ଶନରେ ଆସନ୍ତି। ପ୍ରତ୍ୟେକଙ୍କର ଭଲ ମନ୍ଦ, ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ପ୍ରଶ୍ନ କରନ୍ତି। ସମସ୍ୟା ଥିଲେ ସମାଧାନର ବ୍ୟବସ୍ଥା କରନ୍ତି। ଆଦର୍ଶ ଜୀବନଯାପନ କରିବା ପାଇଁ ଉପଦେଶ ଦିଅନ୍ତି। ଧର୍ମ ଓ ଶାସ୍ତ୍ର ଆଲୋଚନା କରନ୍ତି। ତାଙ୍କ କଥାର ସାରମର୍ମ ହେଲା, ପାପଗ୍ରସ୍ତ ନ ହେଲେ କେହି ପତିତା ହୁଏ ନାହିଁ। ଇଚ୍ଛାକୃତ ହୋଇ କି ଅନିଚ୍ଛାକୃତ ହୋଇ ପାପ ସବୁବେଳେ ପାପ। ସେ ପାପର ପ୍ରକ୍ଷାଳନ ପାଇଁ ପତିତା ନାରୀକୁ ଅବଶିଷ୍ଟ ଜୀବନ ପାଇଁ କଠୋର ବ୍ରହ୍ମଚର୍ଯ୍ୟ, ଆତ୍ମସଂଯମ ଓ ଧର୍ମଚର୍ଯ୍ୟ ଆଚରଣ କରିବାକୁ ହେବ। ସେଥିରେ ଜୀବନର ପ୍ରକୃତ ସୁଖ ନିହିତ ଥାଏ। ଭୁଲ କରିବା ମଣିଷ ପକ୍ଷେ ସ୍ୱାଭାବିକ। ଭୁଲର ପୁନରାବୃତ୍ତି କ୍ଷମଣୀୟ ନୁହେଁ। ପ୍ରାୟଶ୍ଚିତ୍ତ ହିଁ ଭୁଲର ସଂଶୋଧନ। ତାଙ୍କର କେତେଟା କଥା ମୋର ହୃଦବୋଧ ନ ହେଲେ ମଧ୍ୟ ତାଙ୍କର ଉପଦେଶ ଗ୍ରହଣୀୟ ମନେହୁଏ। ତାଙ୍କର ଅଗାଧ ପାଣ୍ଡିତ୍ୟର ପରିଚୟ ମିଳେ ତାଙ୍କର କଥାରୁ। ତାଙ୍କର ଭାବ ଗମ୍ଭୀର ଉଦାର ଦୃଷ୍ଟି ମନରେ ଭକ୍ତିଭାବ ଆଣେ। ସମସ୍ତଙ୍କୁ ସେ ଆଦର କରନ୍ତି। ପିଠି ଥାପୁଡ଼ାଇ ପ୍ରବୋଧନା ଦିଅନ୍ତି। ଧୈର୍ଯ୍ୟହରା ନ ହୋଇ ଦୁଃଖର ମୁକାବିଲା କରିବା ପାଇଁ ସେ ସାହସ ଦିଅନ୍ତି। ମୋ ପ୍ରତି ତାଙ୍କର ମନରେ ସ୍ୱତନ୍ତ୍ର ମାୟା। କୁଆଡ଼େ ତାଙ୍କ ମୃତା ପତ୍ନୀଙ୍କର ସାନ ଭଉଣୀଟି ଭଳି ମନେହୁଏ, ଯାହାକୁ ସେ ପିତୃସ୍ନେହ ଦେଇ କନ୍ୟା ରୂପରେ ଗ୍ରହଣ କରିଥିଲେ। ପ୍ରାଣପ୍ରିୟା ପତ୍ନୀ ସରୋଜିନୀଙ୍କର ଅକାଳ ଆକସ୍ମିକ ବିୟୋଗ ପରେ ଶ୍ୱଶୁର ତାଙ୍କୁ ନେଇଗଲେ ଯେ ଆଉ ଥରଟିଏ ଦେଖା କରିବାର ଅନୁମତି ମଧ୍ୟ ତାଙ୍କୁ ମିଳିଲା ନାହିଁ। ସେ ଗୋଟାଏ ଭୁଲ ବୁଝାମଣାରେ ଶିକାର ହୋଇଗଲେ। ଶ୍ୱଶୁରଙ୍କର ଧାରଣା ହେଲା, ସେ ଅପୁତ୍ରିକ ଥିବାରୁ ତାଙ୍କର ଅଗାଧ ସମ୍ପତ୍ତିର ମାଲିକ ହେବା ପାଇଁ ଆଦିକନ୍ଦବାବୁ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି ଏବଂ ଭବିଷ୍ୟତରେ ସାନ ଝିଅ ସୌଦାମିନୀକୁ ମଧ୍ୟ ହତ୍ୟା କରିପାରନ୍ତି। କେହି କେହି କହନ୍ତି, ଆଦିକନ୍ଦବାବୁଙ୍କର ଅତ୍ୟାଚାର ସହି ନ ପାରି ସରୋଜିନୀ ଆତ୍ମହତ୍ୟା କରିଛନ୍ତି ବୋଲି। ପତ୍ନୀଙ୍କର ମୃତ୍ୟୁ ପରେ ଆଦିକନ୍ଦବାବୁ ସରୋଜିନୀଙ୍କ ନାମରେ ଥିବା ଶ୍ୱଶୁରଙ୍କର ଅଗାଧ ସମ୍ପତ୍ତିର ଅର୍ଦ୍ଧେକ ଅଂଶର ମାଲିକ ହୋଇଥିଲେ ଓ ସେଥିସହ ଗୁଡ଼ାଏ ସନ୍ଦେହ ଓ ବଦନାମର ଶିକାର ହୋଇଥିଲେ। ଠିକ୍ ପରେ ପରେ ସରୋଜିନୀ ହାପି ହୋମ୍ସର ଶିଳାନ୍ୟାସ କରି ସେ ସମସ୍ତ ସନ୍ଦେହ ମୁକ୍ତ ହୋଇଯାଇଥିଲେ। ତାଙ୍କ ଉଦାର ପତ୍ନୀପ୍ରେମର ପ୍ରମାଣ ମିଳେ। ସୌଦାମିନୀ ସରୋଜିନୀଙ୍କଠାରୁ 10 ବର୍ଷ ସାନ ଥିଲେ। ସୌଦାମିନୀକୁ ପିତୃସ୍ନେହ ଢାଳି ଦେଇଥିଲେ ଆଦିକନ୍ଦବାବୁ। ସେଇ ସ୍ନେହର ଧାରାଟିଏ ମୋ ଆଡ଼କୁ ଛାଟିକି ଆସିଲା ମୋ ଚେହେରା ସହ ସୌଦାମିନୀଙ୍କର ଅଦ୍ଭୁତ ସାମ୍ୟ ଯୋଗୁଁ। ପ୍ରତିଥର ଦେଖାହେଲେ ଆଦିକନ୍ଦବାବୁ ଏଇ କଥା ହିଁ କୁହନ୍ତି। ତାଙ୍କ ସହଜ ଦୃଷ୍ଟିର କାରୁଣ୍ୟ ଭିତରେ ମୁଁ ଦେଖେ ଗୋଟିଏ ପିତୃପ୍ରାଣର ବିକଳ ବେଦନା ଛଟପଟ କରୁଛି। ତାଙ୍କ ପ୍ରତି ମନତଳେ ପୂର୍ବ କୃତଜ୍ଞତାର ଭାବ ସହ ଭକ୍ତି ଓ କାରୁଣ୍ୟ। କିଛିଦିନ ପରେ ମୁଁ ଲକ୍ଷ୍ୟ କଲି, ଯେଉଁ ଅଳ୍ପବୟସ୍କା ନାରୀମାନେ ପାଳି ଅନୁସାରେ ଚାନ୍ଦା ଆଦାୟ କରିବାକୁ ବାହାରକୁ ଯାଉଥାନ୍ତି, ସେମାନେ ବେଳେବେଳେ ରାତ୍ରିରେ ବାହାରେ ରହି ଯାଉଥାନ୍ତି, ନଚେତ୍ ଖୁବ୍ ବିଳମ୍ବରେ ଫେରୁଛନ୍ତି। ସେଥିପାଇଁ ଅନୁଷ୍ଠାନର ନିୟମଭଙ୍ଗ ଅପରାଧରେ ସେମାନେ ଦଣ୍ଡିତ ହେଉନାହାନ୍ତି। କଥାଟା ମୋତେ କେମିତି ଅପ୍ରାସଙ୍ଗିକ ମନେହୁଏ। ସେମାନଙ୍କୁ ପଚାରିଲେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦିଅନ୍ତି ନାହିଁ। ପରିଚାଳିକାଙ୍କୁ ପଚାରିବା ପାଇଁ ସାହସ ହୁଏ ନାହିଁ। ଅନେକ ସମାଜସେବୀ, ସାହାଯ୍ୟଦାତା ହାପି ହୋମ୍ସକୁ ଆସନ୍ତି। ପରିଚାଳିକାଙ୍କ ରୁମ୍ରେ ଅନେକ ସମୟ ନିଭୃତ ଆଲୋଚନା ହୁଏ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଜନ ବ୍ୟବସ୍ଥା ହୁଏ। ସେମାନଙ୍କ ଗାଡ଼ିରେ ବସି ହାପି ହୋମ୍ସର ଝିଅମାନେ ବାହାରକୁ ଯାଆନ୍ତି। ଦିନ ଦୁଇଦିନ ପରେ ମଳିନ ମୁଖରେ ଫେରି ଆସନ୍ତି। ମୁଁ କିଛି ବୁଝିପାରେ ନାହିଁ। ମୁଁ ଏଠି ଅପେକ୍ଷାକୃତ ନୂଆ। ତେଣୁ ନୂତନ ବ୍ୟକ୍ତିଙ୍କୁ ଅନେକ ପୁରାତନ ରହସ୍ୟ ଗୋପନ ରଖାଯିବା ହାପି ହୋମ୍ସର ନିୟମ। ମୁଁ ଭାବେ, ମୋତେ ପୁଣି ଦିନେ ଏଇ ଉଦାର ଅନ୍ନଦାତାଙ୍କ ସହ ଚାନ୍ଦା ଆଦାୟ ପାଇଁ ଯିବାକୁ ପଡ଼ିବ ନାହିଁ ତ? କୁଆଡ଼େ ମୁଁ ଯିବି? ଥରେ ହାପି ହୋମ୍ସରେ ସ୍ଥାନ ପାଇବା ପରେ ଅସହାୟ ନାରୀମାନଙ୍କର ଦେହରେ ପତିତାର ମୋହରଟା ଗାଢ଼ ହୋଇଯାଏ। ପଦାକୁ ବାହାରିଲେ ସାରା ସମାଜ ଯେମିତି ଆଙ୍ଗୁଠି ଦେଖାଇ କହେ, ପତିତା, ପତିତା। ହାପି ହୋମ୍ସର ୟୁନିଫର୍ମ, ସାଦା ଶାଢ଼ୀ, ଖାଦ୍ୟପେୟ ସବୁ ସମାନ। ଅନେକ ଫାଙ୍କ ନିଜ ନିଜ ଭିତରେ। ମୋ ପ୍ରତି ଅନ୍ୟ ଅନ୍ତଃସତ୍ତ୍ୱାବାସିନୀମାନଙ୍କ ମନରେ ଗୁରୁତ୍ୱ ସମ୍ଭ୍ରମ ରହିଥାଏ। ମୋତେ ସେମାନେ ନିଜ ଭିତରେ ଜଣେ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ହାପି ହୋମ୍ସରେ ଅନ୍ତବାସିନୀମାନଙ୍କ ଭିତରୁ ପ୍ରାୟ ସମସ୍ତେ ଅତ୍ୟନ୍ତ ଦରିଦ୍ର ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀରୁ ଆସିଛନ୍ତି। ଅନେକ ନିରକ୍ଷର ବା ସ୍ୱଳ୍ପ ଶିକ୍ଷିତା। ସମାଜର ନିଷ୍ଠୁର କଷାଘାତରେ ସେମାନେ ଘରଛଡ଼ା ହୋଇଛନ୍ତି। ସେମାନଙ୍କର ଗୃହତ୍ୟାଗର କାହାଣୀ ଏକ ଲୋମହର୍ଷଣକାରୀ ବିଭୀଷିକା ଭଳି ମନେହୁଏ। ମନ ବିଦ୍ରୋହ ହୋଇଉଠେ। ଏ ଅତ୍ୟାଚାରର କିଛି ଜବାବ ଦେଇହୁଏ ନାହିଁ। ଏ ଅତ୍ୟାଚାରକୁ କେବଳ ମୁଣ୍ଡପୋତି ସହି ନେବାକୁ ହୁଏ। ସବଳ ଉପରେ ଦୁର୍ବଳର ଅତ୍ୟାଚାର ହେଉଛି ଏ ସମାଜର। ଏ ହେଉଛି ହେନାର କାହାଣୀ। ହରିଜନ ଝିଅ ହେନା। ତା ଦେହରେ ବୟସର ମହମହ ବାସ୍ନା। ସେତିକି ମାତ୍ର ଦୋଷ। ବାପା ରିକ୍ସା ଟାଣେ। ଜଣେ କାରଚଢ଼ା ବାବୁଙ୍କ ସହ ରିକ୍ସା ଧକ୍କା ଲଗାଇ ସେ ହାଜତକୁ ଗଲା। ସଞ୍ଜରେ ଫେରିଲା ନାହିଁ ଘରକୁ। ଘରେ ମା ସାଙ୍ଘାତିକ ବେମାର। ହାତରେ ପଇସାଟିଏ ନାହିଁ ରାତି ପାଇଁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ। ହେନା ବାପାର ସାଙ୍ଗ ରିକ୍ସାବାଲା ପାଖକୁ ଗଲା। ବାପା ହାଜତକୁ ଯାଇଛି ଶୁଣି ତା ଆଖିରେ ଆଖିଏ ଲୁହ। ସେ ଜାଣେ, ତା ବାପା ଭଳି ଖଟି ଖାଇବା ଲୋକମାନେ ହାଜତକୁ ଗଲେ ସହଜରେ ଛାଡ଼ ପାଆନ୍ତି ନାହିଁ। ବାପାକୁ ଦେଖିବା ପାଇଁ ହୁଣ୍ଡି ଝିଅଟା ମୁହଁ ସଞ୍ଜଟାରେ ଥାନାରେ ପହଞ୍ଚିଲା। ତା ସହିତ ବାପାକୁ ଦେଖା କରାଇ ଦେବା ପାଇଁ ଆଗେଇ ଆସିଲା ଚାରିଜଣ ପୋଲିସ ବାବୁ। ତା ପରେ ହେନାର ନହୁଲି ଦେହଟା ଉପରେ ଚାରିଜଣ ପଶୁଙ୍କର ନାରକୀୟ ଅତ୍ୟାଚାର ଚାଲିଲା। ହେନା ଯେତେବେଳେ କୌଣସିମତେ ମୁକ୍ତି ପାଇ ଘରେ ପହଞ୍ଚିଲା, ତାର ବାପା ସେତେବେଳେ ଛାଡ଼ ପାଇ ଘରେ ପହଞ୍ଚି ସାରିଛନ୍ତି। ନିଜ ଦୁଃଖ ଯନ୍ତ୍ରଣା କଥା ଭୁଲିଯାଇ ହେନା ବାପାର କୁଶଳ ପଚାରିଲା ବେଳକୁ ଦେଖିଲା, ବାପା ହାତରେ ଦାଢ଼ୁଆ କଟୁରୀଟା ଚିକ୍ ଚିକ୍ ଧାର ପରି ବାପାର ଆଖି ଦୁଇଟାରେ ଲୁହ ଚିକ୍ ଚିକ୍ କରୁଛି। ହେନା ବାପାର ଦୁଃଖ ବୁଝିଗଲା। ତାପରେ ଆସି ଘନିଆ ଭାଇ ଆଗେଇ ଆସିଲା ସାହାଯ୍ୟ କରିବା ପାଇଁ। ଥାନାରେ ଫରିଆଦ ଦେବା ପାଇଁ ଉପଦେଶ। ଥାନା କଥା ଶୁଣି ହେନା ଶେଥା ପଡ଼ିଗଲା। କାହା ଆଗରେ ସେ ତାର ଅତ୍ୟାଚାର ବିରୋଧରେ ଅଭିଯୋଗ କରିବ? ଘନିଆ ଭାଇ ହେନାକୁ ନେଇ ଆସିଲା ସହରକୁ, ବଡ଼ କଚେରୀରେ ହେନାର ଦୁଃଖ କଥା କହି ନ୍ୟାୟ ବିଚାର ପାଇବା ପାଇଁ। ତାପରେ ହେନା ଦେଖିଲା, ସେଦିନ ରାତ୍ରିରେ ଘନିଆ ଭାଇ ସେ ଭୟଙ୍କର ପୋଲିସ ବାବୁ ପାଲଟିଗଲା। ସକାଳୁ ଘନିଆ ଭାଇ କାମକୁ ଯାଇ ଆଉ ଫେରିଲା ନାହିଁ। ତାପରେ ହେନା କୌଣସିମତେ ହାପି ହୋମ୍ସରେ ପହଞ୍ଚିଲା ବେଳକୁ ଅନେକ ପୋଲିସ ବାବୁ ଆଉ ଅନେକ ଘନିଆ ଭାଇଙ୍କୁ ଭେଟି ସାରିଥିଲା। ସୁମତିର କଥା ବିଶ୍ଳେଷଣ କଲେ ମନେହୁଏ କଲ୍ଲୋଳ ଦେବତା। ତାଙ୍କ ପ୍ରତି ଭକ୍ତିଭାବ ଜାଗିଉଠେ ମନରେ। ସୁମତି ବିନୋଦର ସୁନ୍ଦରୀ ସ୍ତ୍ରୀ। ସୁଖର ସଂସାର ସେଇମାତ୍ର ଆରମ୍ଭ କରିଥିଲା। ତାରୁଣ୍ୟର ଅନେକ ସ୍ୱପ୍ନକୁ ସତ୍ୟରେ ପରିଣତ କରିବାକୁ ଚେଷ୍ଟା ଜୀବନର ଦୌଡ଼ ପ୍ରତିଯୋଗିତାରେ ଜିତିବା ପାଇଁ ବିନୋଦର ଧନବଳ ନ ଥିଲା। ନ ଥିଲା ମଧ୍ୟ ସାଧନା ଓ ବୁଦ୍ଧିମତ୍ତା। ତାର ଏକମାତ୍ର ପୁଞ୍ଜି ତାର ସୁନ୍ଦରୀ ଅଳ୍ପବୟସ୍କା ପତ୍ନୀ ସୁମତି। ଚାକିରିରେ ପ୍ରମୋଶନ ପାଇଁ ସେ ସୁମତିର ସାହାଯ୍ୟ ଲୋଡ଼ିଲା। ଉପର ଅଫିସରଙ୍କୁ ଭିନ୍ନ ଭିନ୍ନ ଅବସରରେ ନିଜ ଘରକୁ ନିମନ୍ତ୍ରଣ କଲା। ସୁମତି ସ୍ୱାମୀଙ୍କର ନିର୍ଦ୍ଦେଶରେ ଅଫିସରଙ୍କର ଆତିଥ୍ୟର କାର୍ପଣ୍ୟ କଲା ନାହିଁ। ଅଫିସରଙ୍କର ଅବାଧରେ ବିନୋଦର ଘରକୁ ଯିବା ଆସିବା କରିବାକୁ ଆରମ୍ଭ କଲେ। ଏ ତ କମ୍ ବଡ଼ ଷ୍ଟାଟସର କଥା ନୁହେଁ। ଅଫିସରେ ବିନୋଦର ଅନେକଙ୍କର ଈର୍ଷାର ପାତ୍ର ହୋଇଉଠିଲା। ଅଫିସର ନିଜେ ଗାଡ଼ିରେ ବିନୋଦକୁ ଘରେ ଛାଡ଼ି ଦେଉଥିଲେ ଦିନେ ଦିନେ। ଏ ଭିତରେ ବିନୋଦର ଗୋଟେ ପ୍ରମୋଶନ ମଧ୍ୟ ହୋଇଗଲା। ସୁମତି ଓ ବିନୋଦଙ୍କର ସୁଖର ସଂସାରରେ କୌଣସି ଗ୍ଳାନି ଓ ଦୁଃଖର ସ୍ପର୍ଶ ନ ଥିଲା। ଅଫିସରେ ଅନ୍ୟମାନଙ୍କର ଈର୍ଷାତୁର ବକ୍ରଦୃଷ୍ଟି ବିନୋଦକୁ ଆମୋଦିତ କରୁଥିଲା। ଅଫିସର ବନ୍ଧୁ ସୁମତିକୁ ନାନା ଦାମିକା ଉପହାର ଦେବାଟା ନିୟମରେ ପଡ଼ିଯାଇଥିଲା। ପ୍ରତିଦାନରେ ବିନୋଦ ଅଧିକାଂଶ ଦିନ ଘରକୁ ନିମନ୍ତ୍ରଣ କରି ତାକୁ ଆୟୋଜିତ କରୁଥିଲା। ଅଫିସରଙ୍କର ସମ୍ମାନାର୍ଥ ବିନୋଦ ଯେଉଁ ଭୋଜିର ଆୟୋଜନ କରୁଥିଲେ, ସେଥିପାଇଁ ତାଙ୍କୁ ଅର୍ଥସଙ୍କଟର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଥିଲା। ସୁମତି ବେଳେ ବେଳେ ପ୍ରତିବାଦ କରୁଥିଲା ଏଭଳି ଅର୍ଥର ଅପବ୍ୟୟ ବିରୋଧରେ। ପ୍ରତିବେଶିନୀମାନଙ୍କର ଅଶ୍ଳୀଳ ସମାଲୋଚନା ତାର ଅସହ୍ୟ ହେଉଥିଲା। ବିନୋଦ ଅଭିଜ୍ଞ ଶିକ୍ଷକଙ୍କ ଭଳି ସୁମତିକୁ କହୁଥିଲେ, "ଆଜିକାଲି ଜୀବନର ଅର୍ଥ ବ୍ୟବସାୟ। ଲାଭ କ୍ଷତିର ହିସାବ। ଲାଭ ପାଇବା ପାଇଁ ଅର୍ଥ ଖଟାଇବାକୁ ପଡ଼େ। କିଛି ମୂଳଧନ ଖଟାଇଲେ ବ୍ୟବସାୟର ମୂଳଦୁଆ ପଡ଼େ। ଏବେ ମୋର ସୁଖୀ ଓ ସଫଳ ଜୀବନର ମୂଳଦୁଆ ପଡ଼ୁ। ଦେଖିବୁ, ମୋରି ସହକର୍ମୀମାନେ ଯେଉଁଠି ଥିବେ, ସେଇଠି ମୁଁ ଦିନେ ତାଙ୍କର ଅଫିସର ହେବି, ତାଙ୍କରି ଭାଗ୍ୟବିଧାତା ହେବି। ଏବେ ସେମାନେ ମୋତେ ନାନା ଭାବରେ ସମାଲୋଚନା କରୁଛନ୍ତି। ମୁଁ ସେ ସବୁକୁ ଖାତିର କରେ ନାହିଁ। ସେ ସବୁକୁ ଖାତିର କଲେ ଜୀବନରେ ଉନ୍ନତି କରିହେବ ନାହିଁ। ତୋର ଏ ଲୋଭନୀୟ ରୂପଟା ହେଉଛି ଗୋଟିଏ ଥୋପ। ତୁ କିନ୍ତୁ ଗୋଟାପଣେ ମୋର। ପର କଥାରେ ମୁଁ ଯଦି କାନ ଦେଉନାହିଁ, ତୁ କାହିଁକି ସେଥିରେ ବିଚଳିତ ହେଉଛୁ? ମୁଁ କ'ଣ ତୋତେ ଆଜିଯାଏ ଚିହ୍ନି ନାହିଁ? ସୁମତି ସ୍ୱାମୀର ପ୍ରରୋଚନାରେ ନିଜ ରୂପକୁ ଥୋପ କରି ନିଜେ ବି ବଡ଼ ହେବାର ପ୍ରଲୋଭନରେ ପଡ଼ିଯାଇଥିଲା। ତାର ମନ ଅଳ୍ପକେ ସନ୍ତୁଷ୍ଟ। ସୁଖ, ଆଭିଜାତ୍ୟ, ବିଳାସ ବ୍ୟସନରେ ସେ ମାତାଲ ହୋଇଉଠୁଥିଲା। ତାର ସେଇ ପ୍ରଲୋଭନର ଟେର୍ ପାଇଯାଇଥିଲେ ପାଖତ ଅଫିସର। ଦିନେ ବିନୋଦର ଅନୁପସ୍ଥିତିରେ ଥୋପ ଗିଳୁ ଗିଳୁ ବନିସଟା ବି ଗିଳିଦେଲା ଅଫିସର। ସୁମତିର ପ୍ରତିବାଦ ପ୍ରବଳ ସ୍ରୋତରେ କୁଟାଖିଏଟେ ଭଳି ଭାସିଗଲା କୁଆଡ଼େ କେତେ ଦୂରକୁ। ବିନୋଦ ଫେରିଲା ବେଳକୁ ସୁମତିର ସର୍ବନାଶ ହୋଇଯାଇଥିଲା। ତାର ସମସ୍ତ ସୁରକ୍ଷିତ ସମ୍ପତ୍ତିଟି ଲୁଟ୍ ହୋଇଯାଇଥିଲା। ବିନୋଦ ଜାଣେ, ଲୁଣ୍ଠନକାରୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିବାର କ୍ଷମତା, ମନୋବଳ ତାର ନାହିଁ। ଯାହା କିଛି କାର୍ଯ୍ୟାନୁଷ୍ଠାନ କଲେ ମଧ୍ୟ ସୁମତିର ଲୁଣ୍ଠିତ ସମ୍ପତ୍ତି ଆଉ କୌଣସି ଦିନ ଫେରି ଆସିବ ନାହିଁ। ନିଜର ସାମାଜିକ ସମ୍ମାନ ଆଉ ପୌରୁଷର ଫାଙ୍କା ଅହମିକାରେ ସୁରକ୍ଷା ପାଇଁ ଏ କ୍ଷେତ୍ରରେ ନୀରବ ଆତ୍ମସମର୍ପଣ ହିଁ ଶ୍ରେୟ। ଆଉ ସୁମତି, ଯେଉଁ ସ୍ତ୍ରୀର ନିଜକୁ ସୁରକ୍ଷିତ କରିବାର ସାହସ ଆଉ ମନୋବଳ ନାହିଁ, ତାକୁ ତ କେବେ କ୍ଷମା ଦିଆଯାଇପାରେନା। କ୍ଷମା ଦେଲେ ମଧ୍ୟ ତାକୁ ଆଉ ସ୍ପର୍ଶ କରିବ ନାହିଁ ବିନୋଦ। ସୁମତି ତ ଏକବାର ଅସ୍ପର୍ଶ୍ୟ ହୋଇଯାଇଛି। ତାପରେ ସୁମତି ଘୂରି ଘୂରି ଆସି ପହଞ୍ଚିଲା ହାପି ହୋମ୍ସରେ। ଏବେ ମଧ୍ୟ ସୁମତି ସୀମାନ୍ତର ଗାଢ଼ ସିନ୍ଦୁର ବିନ୍ଦୁ ଶୋଭା ପାଉଛି। ପ୍ରତି ସନ୍ଧ୍ୟାରେ ସୁମତି ବିନୋଦର କଲ୍ୟାଣ କାମନା କରୁଛି। ବିନୋଦ ବିରୋଧରେ ତାର କିଛି ଅଭିଯୋଗ ନାହିଁ। ତାକୁ ସୁଖରେ ରଖିବା ପାଇଁ ସେ କେବଳ ଚେଷ୍ଟା କରିଥିଲା। ସେଇଟା ତାର ଦୋଷ ନୁହେଁ। ତାକୁ ପରିତ୍ୟାଗ କରିବା ଯୋଗୁଁ ବିନୋଦ ଅନ୍ୟାୟ କରିନାହିଁ। ସେ କ୍ଷେତ୍ରରେ ଯେ କୌଣସି ପୁରୁଷ ତାହାହିଁ କରନ୍ତା। ସୁମତି ନିଜେ ମଧ୍ୟ ନିଜର କଳଙ୍କିତ ଦେହଟାକୁ ସ୍ୱାମୀ ଦେବତାଙ୍କର ନୈବେଦ୍ୟ ପାଇଁ ଢାଳିଦେଇ ପାରିନଥାନ୍ତା। ସୁମତି ସମସ୍ତ ଘଟଣାଟିକୁ ସହଜ ଭାବେ ଗ୍ରହଣ କରିନେଇଛି। ବିନୋଦ ବିରୋଧରେ ତାର ଅଭିଯୋଗ ନାହିଁ। ସମାଜ, ନୀତି, ନିୟମ ବିରୋଧରେ ତାର ଭିତରେ ଯୁଦ୍ଧ ଘୋଷଣା ନାହିଁ। ତେଣୁ ସେ ହାପି ହୋମ୍ସରେ ଖୁବ୍ ସହଜ ଭଙ୍ଗୀରେ ଜୀବନ କାଟୁଛି। ହାପି ହୋମ୍ସର ପ୍ରତ୍ୟେକଟି ଅନ୍ତବାସିନୀଙ୍କ ଜୀବନର ଛନ୍ଦପତନକୁ ସହଜରେ ଗ୍ରହଣ କରିନେଇଛନ୍ତି। କିନ୍ତୁ ମୁଁ ପାରୁନାହିଁ। ମୋ ଭିତରେ ଗୁଡ଼ାଏ ଅସନ୍ତୋଷ, ଅସଂଖ୍ୟ ବିକଳ୍ପ ପ୍ରତିକ୍ରିୟା। ସେଥିପାଇଁ ହାପି ହୋମ୍ସରେ ମୁଁ ସବୁଠାରୁ ବେଶୀ ଅସୁଖୀ ହୋଇଉଠିଲି। ଆଦିକନ୍ଦବାବୁ ମୋତେ ଅସୁଖୀ ଦେଖିଲେ ବିଚଳିତ ହୁଅନ୍ତି। ଖୁବ୍ ଶୀଘ୍ର ମୋତେ ତାଙ୍କର ଫାର୍ମରେ ଚାକିରିଟିଏ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ସରକାରୀ ଅଫିସରେ ଇଣ୍ଟରଭ୍ୟୁଟିଏ ଥିଲା। ସେ ଅନୁମତି ଦେଲେ ନାହିଁ। ତାଙ୍କ ମତରେ ମୋ ଭଳି ଅଳ୍ପବୟସ୍କା ସୁନ୍ଦରୀ ଝିଅମାନେ ଅଫିସରେ ଚାକିରି କରିବାର ଅର୍ଥ ନିଜର ନୈତିକତାକୁ ବିକ୍ରି କରିବା ସଙ୍ଗେ ସମାନ। ଅନେକ ଅଫିସ କର୍ମଚାରିଣୀ ଝିଅ ଅସାମାଜିକତାର ଶିକାର ହୋଇ ହାପି ହୋମ୍ସର ଆଶ୍ରୟ ନେଇଛନ୍ତି। ଆଦିକନ୍ଦବାବୁ ଅଭିଜ୍ଞ ଲୋକ। ତାଙ୍କ କଥାକୁ ଅଗ୍ରାହ୍ୟ କରାଯାଇପାରେନା। ତାଙ୍କ ଫାର୍ମରେ ଚାକିରିଟିଏ କରିବାର ନିରାପତ୍ତା ଅଛି। ମୋତେ ଆଉ କିଛିଦିନ ହାପି ହୋମ୍ସରେ ଅପେକ୍ଷା କରିବାକୁ ହେବ। ଚାକିରି ଭଳି ଦୁର୍ଲଭ ପଦାର୍ଥଟି ସଙ୍ଗେ ସଙ୍ଗେ ମିଳିଯାଏ ନାହିଁ। ଚାନ୍ଦା ଆଦାୟ କରିବାର ପାଳି ଦିନେ ମୋର ମଧ୍ୟ ପଡ଼ିଲା। ମୋ ସଙ୍ଗେ ଆଉ ତିନିଜଣ ସୁନ୍ଦରୀ ଝିଅ ମଧ୍ୟ ବଛା ହୋଇଛନ୍ତି। ପ୍ରତି ମାସରେ ପାଳି କରି ଚନ୍ଦା ଆଦାୟ କରିବାକୁ ହୁଏ। ତା ନହେଲେ ଅନୁଷ୍ଠାନ ଚଳିବ ନାହିଁ। ଏତେଗୁଡ଼ାଏ ଅସହାୟ ଝିଅ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକିଏ ପାଇବେ ନାହିଁ। ମୁଁ କିନ୍ତୁ ପରିଚାଳକଙ୍କ କୋଠରିକୁ ଯାଇ ପ୍ରତିବାଦ କରିଥିଲି। ଦେହ ମୁହଁରେ ପତିତାଙ୍କର ମୋହର ମାରି ହାପି ହୋମ୍ସରେ ଅନ୍ତବାସିନୀ ଭାବେ ଯଦି ପରିଚୟ ଦେବାକୁ ହୁଏ, ତା ମୁଁ ପାରିବି ନାହିଁ। ତ ଏଇଠି ଶେଷ କରିବା ଏଇ ଭାଗଟି। ଆପଣଙ୍କୁ କେମିତି ଲାଗିଲା, ମତାମତଟି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ତ ଯଦି ଆପଣ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ତ କେବଳ ଗୋଟେ ସପୋର୍ଟ, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ଆଖପାଖରେ କିଏ ବି ନୋଭେଲ୍ ପଢ଼ିବାକୁ ଭଲ ପାଆନ୍ତି ବା ଶୁଣିବାକୁ ଭଲ ପାଆନ୍ତି, ପ୍ଲିଜ୍ ସେମାନଙ୍କ ସହିତ ବି ସେୟାର କରନ୍ତୁ। ତ ଠିକ୍ ଅଛି, ବ୍ଲଗ୍ଟାକୁ ଆଜି ଏଇଠି ଶେଷ କରିବା। ଯଦି ଆପଣମାନେ ଆର ପ୍ରିଭିୟସ୍ ପାର୍ଟ ସବୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟ ଦେଇଦେଇଛି ଆଉ ତାର ପ୍ରିଭିୟସ୍ ପାର୍ଟର ଲିଙ୍କ୍ ମଧ୍ୟ ଦେଇ, ତ ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।